ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶରେ ଆଜି ଚତୁର୍ଥ ଦିନରେ ମା ସିଂହବାହିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ ପାଇ ପୀଠରେ ଭକ୍ତଙ୍କ ଭିଡ଼ ଜମିଛି। ମାଙ୍କର ସିଂହବାହିନୀ ବେଶରେ ଦର୍ଶନ କଲେ ଭୟ ନିବାରଣ ବାଧା ନିବାରଣ ହେବା ସହିତ ଧନ ଧାନ୍ୟ ସୁତ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ତା ସହିତ ମା ସତମାର୍ଗ ଦେଖାଇଥାନ୍ତି ବୋଲି ବିଶ୍ୱାସ ରହିଛି। ମାଙ୍କୁ ଆଜି ସିଂହବାହିନୀ ବେଶରେ ପୂଜା କରାଯାଉଛି ଏବଂ ଏଠି ମାଙ୍କ ପାଖରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ସେ ହେଉଛନ୍ତି ଉତ୍କଳର ଶେଷ ସ୍ୱାଧୀନ ରାଜା ଗଜପତି ମୁକୁନ୍ଦ ଦେବଙ୍କର ଅଙ୍ଗ ଦେବତା। ତାଙ୍କୁ ମୁକୁନ୍ଦ ଦେବ ଗୁହିରା ଟିକିରି ଯୁଦ୍ଧରେ ଆଣିଥିଲେ ସାଙ୍ଗରେ ଯୁଦ୍ଧର ବିଜୟ ପାଇଁ, ଏବଂ ସେହିଦିନଠାରୁ ସେ ଏଇଠି ବିରାଜମାନ ହୋଇ ପୂଜା ପାଉଛନ୍ତି। ତେଣୁ ଗୋଟିଏ ପାର୍ଶ୍ୱରେ ଜଗନ୍ନାଥ ମାଧବ ଏବଂ ଗୋଟିଏ ପାର୍ଶ୍ୱରେ ଦେବୀ। ଏ ପୀଠକୁ ମଧ୍ୟ ଦୁର୍ଗା ମାଧବ ପୀଠ ବୋଲି ଐତିହାସିକମାନେ ପୌରାଣିକମାନେ କହିଛନ୍ତି। ତେଣୁ ମା ଆଜି ଏହି ଦୁର୍ଗା ମାଧବ ପୀଠରେ ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।